ପ୍ରଦାର୍ପଣରେ ସେଞ୍ଚୁରୀ ମାରିଲେ ସଚିନଙ୍କ ସୁପୁତ୍ର ଅର୍ଜୁନ ତେନ୍ଦୁଲକର। ପ୍ରଦାର୍ପଣ ରଣଜୀ ମ୍ୟାଚ୍ରେ ଜୁନିୟର ତେନ୍ଦୁଲକରଙ୍କ ଶତକ ଦୋହରାଇଲେ ସଚିନଙ୍କ ଭଳି କାରନାମା। ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ରଣଜୀ ଟ୍ରଫିରେ କମାଲ କରିଛନ୍ତି। ଗୋଆ ପାଇଁ ନିଜର ଡେବ୍ୟୁ ମ୍ୟାଚ୍ରେ ଅର୍ଜୁନ ଜବରଦସ୍ତ ଶତକ ଯୋଡ଼ିଛନ୍ତି। ରଣଜୀ ଟ୍ରଫିରେ ଗୋଆ ସହିତ ରାଜସ୍ଥାନର ମ୍ୟାଚ୍ ଖେଳାଯାଉଛି ଏବଂ ଏହା ହେଉଛି 23 ବର୍ଷୀୟ ଅର୍ଜୁନଙ୍କର ଡେବ୍ୟୁ ମ୍ୟାଚ୍। ମ୍ୟାଚ୍ରେ 7 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଅର୍ଜୁନ ତେନ୍ଦୁଲକର ବିପକ୍ଷ ଦଳକୁ ନଜର ରଖି ବଢ଼ିଆ ବ୍ୟାଟିଂ କରିଥିଲେ। ସେ 178 ବଲ୍ରେ ନିଜର ଶତକ ପୂରଣ କରିଥିଲେ, ଯେଉଁଥିରେ 12 ଚୌକା ଏବଂ 2 ଛକା ସାମିଲ ରହିଛି। ନିଜର ଇନିଂସରେ ଅର୍ଜୁନ ମୋଟ 26 ସିଙ୍ଗଲ ଏବଂ 7 ଡବଲ ରନ୍ ନେଇଥିଲେ। ଅର୍ଜୁନ ରାଜସ୍ଥାନର ପ୍ରତ୍ୟେକ ବୋଲରଙ୍କ ବଲ୍କୁ ପ୍ରହାର କରିଥିଲେ ଏବଂ ଶତକ ହାସଲ କରିଥିଲେ। ସେ ମୋଟ 120 ରନ୍ କରି ଆଉଟ୍ ହୋଇଥିଲେ। ସମୁଦାୟ 207 ବଲ୍ରେ ଅର୍ଜୁନ 16 ଚୌକା ଏବଂ 2 ଛକା ମାରିଥିବା ବେଳେ ରାଜସ୍ଥାନର କମଲେଶ ନାଗରକୋଟିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତେବେ କହି ରଖୁଛି କି ସଚିନ ତେନ୍ଦୁଲକର ମଧ୍ୟ ନିଜର ରଣଜୀ ଡେବ୍ୟୁ ମ୍ୟାଚ୍ରେ ଜବରଦସ୍ତ ଶତକ ଯୋଡ଼ିଥିଲେ। 1988 ମୁମ୍ବାଇ ପାଇଁ ଖେଳି ସଚିନ 15 ବର୍ଷ ବୟସରେ ନିଜର ଡେବ୍ୟୁରେ ଶତକ ଯୋଡ଼ିଥିଲେ।